ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରର ପ୍ରାଚୀର ନିର୍ମାଣରେ ଅନେକ ଲୋକଙ୍କ ଭୂମିକା ରହିଥିବା ବେଳେ ସେଥିମଧ୍ୟରୁ ଭିକାରୀ ଦାସ ଥିଲେ ଅନ୍ୟତମ, ଯିଏକି ଭିକ୍ଷାବୃତ୍ତି କରି ଏହି ମନ୍ଦିରର ପ୍ରାଚୀର ନିର୍ମାଣରେ ସହାୟତା କରିଥିଲେ। ହେଲେ ଆଜି ତାଙ୍କ ସମାଧିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ବୁଦ୍ଧିଜୀବୀ ତଥା ସଂସ୍କୃତିବିଦଙ୍କ ମନରେ ଅନେକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତୁ କ'ଣ ରହିଛି ସେମାନଙ୍କ ମତାମତ ଜାଣିବା। ଐତିହ୍ୟ ସଂସ୍କୃତି ତଥା କିମ୍ବଦନ୍ତୀ ବହନ କରୁଥିବା ସହର ଯାଜପୁରରେ ରହିଛି ଅନେକ ପର୍ଯ୍ୟଟନ କ୍ଷେତ୍ର। ସେଥିମଧ୍ୟରୁ ବିରଜା କ୍ଷେତ୍ର ହେଉଛି ଅନ୍ୟତମ। ମା ବିରଜାଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀ ନିର୍ମାଣରେ ଅନେକ ବ୍ୟକ୍ତିଙ୍କ ଭୂମିକା ଥିବା ବେଳେ ସେଥିମଧ୍ୟରୁ ସାଧୁ ଭିକାରୀ ଦାସ ଥିଲେ ଅନ୍ୟତମ। ସନ୍ନ୍ୟାସୀ ଜୀବନ ଭିତରେ ମା ବିରଜାଙ୍କ ପାଇଁ କାମ କରି ସବୁଦିନ ପାଇଁ ସେ ମାଙ୍କ ସିଂହଦ୍ୱାରରେ ଥିବା ଶିଳାଲେଖାରେ ପରିଚୟ ରଖିପାରିଛନ୍ତି। କିନ୍ତୁ ତାଙ୍କୁ ସଠିକ ସମ୍ମାନ ମିଳୁନଥିବା ବେଳେ ତାଙ୍କ ସମାଧି ପୀଠ ମଧ୍ୟ ଅବହେଳିତ ଅବସ୍ଥାରେ ରହିଛି। ମା ବିରଜାଙ୍କ ମନ୍ଦିର ରାଜା ଯଯାତି କେଶରୀଙ୍କ ସମୟରେ ନିର୍ମାଣ କରାଯାଇଥିଲା। ପୌରାଣିକ ମତରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମା ବିରଜା ଆବିର୍ଭୂତା। ତେବେ ମା ବିରଜା ମଧ୍ୟ ସମୟକ୍ରମେ କଳାପାହାଡ଼ ଆକ୍ରମଣରୁ ବର୍ତ୍ତି ନଥିଲେ। କଳାପାହାଡ଼ ମାଙ୍କ ମନ୍ଦିରର ପାଚେରୀକୁ ନଷ୍ଟ କରିଥିଲା। ସେହି ସମୟରେ ଭିକ୍ଷାବୃତ୍ତି କରୁଥିବା ସନ୍ନ୍ୟାସୀ ଭିକାରୀ ଦାସ ତଥା ଠେକି ବାବାଜୀ ମାଙ୍କ ପାଚେରୀକୁ ମରାମତି କରାଇଥିଲେ। ଭିକ୍ଷାବୃତ୍ତି ଆୟରୁ ସେ ଭଙ୍ଗା ପାଚେରୀର ପଥର ଖଣ୍ଡକୁ ଏକତ୍ରିତ କରି ପୁନଃ ନିର୍ମାଣ କରାଇଥିଲେ। 1880 ମସିହାରେ ପାଚେରୀ କାର୍ଯ୍ୟ ଆରମ୍ଭ କରି 1895 ମସିହାରେ ଶେଷ କରାଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ସେ ଆଜି ବି ଅମର ହୋଇ ରହିଛନ୍ତି। ସମୟ ବଦଳିବା ସହ ତାଙ୍କ ସ୍ମୃତି ବି ମଳିନ ପଡ଼ିଛି। ପୂର୍ବରୁ ତାଙ୍କ ସମାଧି ପୀଠରେ ମନ୍ଦିର ଆସୁଥିବା ଶ୍ରଦ୍ଧାଳୁ ଶ୍ରଦ୍ଧାସୁମନ ଅର୍ପଣ କରୁଥିଲେ। ଏବେ ସେ ଜନମାନସରୁ ହଜିଯିବାକୁ ବସିଛନ୍ତି। ବିରଜା ମନ୍ଦିରର ସମ୍ମୁଖରେ ଥିବା ଜନସୁବିଧା କେନ୍ଦ୍ର ନିକଟରେ ଭିକାରୀ ଦାସଙ୍କ ସମାଧିସ୍ଥଳ ଅବହେଳିତ ଅବସ୍ଥାରେ ଦୃଷ୍ଟି ଆଢୁଆଳରେ ରହିଛି। ଯାଜପୁରର ଇତିହାସ ପୃଷ୍ଠାରେ ହୁଏତ ତାଙ୍କର ନାମ ନଥାଇପାରେ କିମ୍ବା ଲୋକମାନଙ୍କ ଭିତରେ ସେ ହୁଏତ ଏକ ପରିଚିତ ବ୍ୟକ୍ତିତ୍ୱ ହୋଇଥାଇ ନପାରନ୍ତି, କିନ୍ତୁ ସେ ହେଉଛନ୍ତି ଜଣେ ସାଧୁ, ନାମ ତାଙ୍କର ଭିକାରୀ ଦାସ। ସେ ବିରଜା ମନ୍ଦିର ଚାରିପାଖରେ ଆପଣମାନେ ଯେଉଁ ବିଶାଳ ପ୍ରାଚୀର ଦେଖୁଛନ୍ତି, ସେହି ପ୍ରାଚୀର ବା ପାଚେରୀକୁ ନିର୍ମାଣ କରିବାରେ ତାଙ୍କର ଭୂମିକା ଯେ ଥିଲା ଅନନ୍ୟ, ଏହା ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ। ଭିକାରୀ ଦାସ ନାମକ ସେହି ବାବାଜୀ ବା ସନ୍ଥ ଜଣକ ମୁଷ୍ଟି ଭିକ୍ଷା କରି ବିଭିନ୍ନ ଉପାୟରେ ଭିକ୍ଷା ମାଧ୍ୟମରେ ଅର୍ଥ ସଂଗ୍ରହ କରି ମା ବିରଜାଙ୍କର ମନ୍ଦିର ଚାରିପାଖରେ ଥିବା ବେଢ଼ାଟିକୁ ନିର୍ମାଣ କରିଥିଲେ। ଲୋକମୁଖରୁ ଶୁଣାଯାଏ ଯେ ଆମ ଯାଜପୁରର ଭୋଗମାଧବ ଗ୍ରାମରେ ଅବସ୍ଥିତ ଗୋବିନ୍ଦଜୀଉ ମନ୍ଦିରରୁ ମଧ୍ୟ ତାଙ୍କର ଭାଙ୍ଗି ଯାଇଥିବା ପାଚେରୀର କିଛି ପଥରକୁ ମଧ୍ୟ ସେ ନେଇଥିଲେ କିଣି, ଏବଂ କିଣିକି ନେବା ପରେ ସେଠାରେ ଅନ୍ୟ କିଛି ପଥର ସଂଗ୍ରହ କରି ସେ ମନ୍ଦିରର ବେଢ଼ାଟିକୁ ନିର୍ମାଣ କରିଥିଲେ। ଭିକାରୀ ଦାସ ହୁଏତ ଆଜି ସ୍ମୃତି ଭିତରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ହେଉଛି ସେ ଜଣେ ବିରଜାଙ୍କର ପରମ ଭକ୍ତ। ତେଣୁ ମାଙ୍କର ମନ୍ଦିର ବେଢ଼ା ନିର୍ମାଣ କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସେହି ପୁଣ୍ୟାତ୍ମା ଭିକାରୀ ଦାସଙ୍କର ସମାଧିପୀଠଟିଏ ନିର୍ମିତ ହୋଇଥିଲା, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ତାହାର ସୁରକ୍ଷା ପ୍ରତି କାହାର ଦୃଷ୍ଟି ପଡ଼ିନାହିଁ। ଚାରିପାଖରେ ତା'ର ଅଳିଆ ଆବର୍ଜନା ଗଦା ହୋଇ ରହିଛି ଏବଂ ସ୍ମୃତି ଫଳକଟିଏ ମଧ୍ୟ ସେଠାରେ ନାହିଁ ଯେ ଏହା ଭିକାରୀ ଦାସଙ୍କର ସମାଧିପୀଠ। ଏକଥା ମଧ୍ୟ ଜାଣିବା ପାଇଁ ବାହାରୁ ଆସୁଥିବା ଲୋକମାନଙ୍କର ସୁଯୋଗ ମଧ୍ୟ ନାହିଁ। ପ୍ରକୃତରେ ଜଣେ ଯୋଗ୍ୟ ବ୍ୟକ୍ତି ପ୍ରତି ଏ ପ୍ରକାର ଅନାଦର ଭାବ ଆମ ସଂସ୍କୃତି ପ୍ରତି ଏକ ନିଷ୍ଠୁର ଉପହାସ ବ୍ୟତୀତ ଅନ୍ୟ କିଛି ହୋଇନପାରେ ବୋଲି ଅନ୍ତତଃ ମୁଁ ଅନୁଭବ କରେ। ତେଣୁ ବିରଜା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତଥା ଜିଲ୍ଲା ପ୍ରଶାସନକୁ ମୋର ବିନୀତ ଅନୁରୋଧ, ସେହି ପୁଣ୍ୟାତ୍ମା ଭିକାରୀ ଦାସଙ୍କର ସମାଧିପୀଠକୁ ସୁରକ୍ଷିତ ଅବସ୍ଥାରେ ରଖିବା ସହିତ ଲୋକଲୋଚନକୁ ତାହା ଯେପରି ସ୍ପଷ୍ଟ ଭାବରେ ଆସିପାରିବ, ସେଥିପାଇଁ ବିହିତ ପଦକ୍ଷେପ ନେବା ଉଚିତ।
रमेश चंद्र पात्र जाजपुरवासी अटे। प्रतिदिन मु बिरजा मंदिर को आसे। बिरजा मंदिर को आसिया समय रे संत भिकारी दासंकर समाधिपीठ उत्तर पूर्व कोण रे मोर दृष्टिगोचर हुए एवं मुझे प्रणाम करे तांको संत भिकारी दास को। किंतु वर्तमान बड़ दुख एवं परितापर विषय संत भिकारी दास समाधिपीठटी आज अवहेलित एवं निष्पेषित अवस्था पड़ी रही। जदि जाजपुर जिला प्रशासन यार विहित कार्यानुष्ठान ग्रहण करती और यार उन्नतीकरण करती माँ बिरजा मंदिर उन्नति संगे संगे समाधिपीठर उन्नति होता और यार रक्षणाबेक्षण माने पुनर्बार नहीं होता। सुंदर मिश्र बुद्धिजीवी वरिष्ठ नागरिक भिकारी दास जो भिक्षापति करी बिरजांकर जो दियाली जो तैयारी करथिले वर्तमान तांकर समाधिपीठ अवहेलित अवस्था पड़ी रही। आमे चाहूँ संस्कृति डिपार्टमेंट मु कहवाक चाहूँगी आउ ट्रस्टी बोर्ड को कहवाक चाहूँगी सेटा को जेमिति फलक मारिकी आउ तांकर समाधिपीठ को माने रक्षा करिया निहाती दरकार। तेबे कोटी कोटी टंका खर्च करा जाई मंदिर विकास होइथिबा बेले मांक सेवारे लागिथिबा सन्यासी को मध्य सम्मान देवा जरूरी बोली जाजपुरवासी मत व्यक्त करिसंती। जाजपुर तापस पाल को रिपोर्ट ML टीवी ओडिया।